দেখুন নিশ্চিত ভাবে বিজেপি এত বড় ধরনের তার্রাটেজি তেয়ার করছে এবং সবুঠু বড় কথা হলো ভোট পরসেটেজুক বডাইয়া ফিফটি পরসেন্টের ছুঁবা এইটা গোটে বড় রণনীতি এবং সবুঠ যে কম মার্জিনের যে নেতা জিতি তা কিভাবে ভাবে টাসক দিয়ে যাই সে অধিক মেহনত করি এবং যে সিটগুড়ে সে হারিযাই তা উপরে অধিক ফোকস দেওয়া ইয়ে তাঁর রণনীতির গোটে পার্ট কিন্তু রণনীতি যা আমি স্বাভাবিকভাবে দেখু নর্মাল যে বিজেপি রণনীতি অনেক গোপনীয়তা অবলম্বন করা যা দেখা দেখ তা হুয়ে ତେଣୁ ସେମାନେ କସରତ କରୁଛନ୍ତି ନିଶ୍ଚିତ ଭାବରେ ପରିଣତି କ'ଣ ହେବ ତା ତ ସମୟ କହିବ ନିଶ୍ଚିତ ଭାବରେ ଏବଂ ବିଜେପି ଛଡ଼ା ସବୁ ରାଜନୈତିକ ଦଳ ମଧ୍ୟ କସରତ ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି ଏବଂ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି ଯେହେତୁ ନିର୍ବାଚନର ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହେବାକୁ ବସିଲାଣି ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ବିଜ୍ଞପ୍ତି ଜାରି ହୋଇପାରେ ତେଣୁ ସବୁ ରାଜନୈତିକ ଦଳ ବର୍ତ୍ତମାନ ନିର୍ବାଚନ ମୁହାଁ ହୋଇଛନ୍ତି ଏବଂ ସେହି ଅନୁସାରେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଦେଖନ୍ତୁ ମୋଦି ଗ୍ୟାରେଣ୍ଟି ଏବଂ ମୋଦି ଯୋଜନା ଏଇଟା ହେଉଛି ସବୁଠୁ ବଡ଼ ସମ୍ବଳ ହେବ ବିଜେପିର ଯାହା ଉପରେ ବେଶୀ ଫୋକସ୍ କରାଯିବ କାରଣ ଆମେ ଯାହା ଦେଖୁଛେ ଆଞ୍ଚଳିକ ସ୍ତରରେ ମଧ୍ୟ ଯେମିତି ଓଡ଼ିଶା କଣ୍ଟେକ୍ଟରେ ଆମେ କହିବା ଏଠି ଓଡ଼ିଶାରେ କାହାକୁ ପ୍ରୋଜେକ୍ଟ କରାଯାଉନି ସବୁ ଜାଗାରେ ବର୍ତ୍ତମାନ ଦେଖିବେ ମୋଦି ପିକ୍ଚରକୁ ନେଇକି ମୋଦିର ଛବି ମୋଦିଙ୍କ ଛବିକୁ ନେଇକି ବିଜେପି ନିର୍ବାଚନ ଲଢ଼ିବ ତେଣୁ ଏଥର ନିର୍ବାଚନ ପୁରାପୁରି ଭାବରେ ରାମ ମନ୍ଦିର କ'ଣ ଇସ୍ୟୁ ହେବ ସେଇଟା ତ ଭିନ୍ନ କଥା କିନ୍ତୁ ମୋଦି ଗୋଟେ ବଡ଼ ଫ୍ୟାକ୍ଟର ହେବ ଏଇ ଇଲେକ୍ସନରେ ମୋଦି ଛବିକୁ ନେଇକି ବିଜେପି ସାରା ଦେଶରେ ନିର୍ବାଚନ ଲଢ଼ିବ